चेथाउ थाउ मारी देले संदेह खेरे श्रम विभाग अधिकारी श्रमिकों को मृत दर्शाई टंका हड़प उद्यम अधिकारी दलाल साधु मेंट बलि पड़ुंट श्रमिक ऋण लोभ देखा टंका आत्मसात करने को हीन उद्यम सरकारी अर्थ हड़प दलाल हीन चक्रांतर पर्दाफाश नवरंगपुर जिले निरीह श्रमिकों को ऋण लोभ देखा लक्ष लक्ष टंका लुटिबा योजना धरा पड़ जाइछि यार प्रमाण आपण सामने स्क्रीन रे आपण जो श्रमिकों को देखुछंती सरकारी तथ्य अनुसार से माने मृत एपरिक सेवारंक परिवार लोकों को उत्तराधिकारी प्रमाण पत्र मध्य दे जाइछि श्रुणंतु कोन कहउछंती से माने मते हमर गां रो से गोपाल तंते मोर मांगी नला सब डॉक्यूमेंट ताई रे 50000 टका तते लोन मिलबो ताई रे 10000 मत दबो आर 40000 ठीक आबो सेटा बांधी बने बोले कहि किना मांगी नला ସେଟା ପାଇଁ ମୁଇଁ 40000 ମିଳୁଛି ବୋଲିକିନା ଆମର ସବୁ ଡକ୍ୟୁମେଣ୍ଟ ଦେଲେ ଦେବାରୁ ଏ କାଲି ପରଦିନ ମୋର ସେ ସାର୍ଟିଫିକେଟ୍ ଆସିଛି ବୋଲିକିନା ଜଣାପଡ଼ିଲା ଲେବର ଅଫିସରୁ ମୋର ମରିଯାଇଛି ବୋଲିକିନା ମୋର ସାର୍ଟିଫିକେଟ୍ ଆସିଲା ମୁଇଁ ବଞ୍ଚିଥାଉ ତ ମୋର ସାର୍ଟିଫିକେଟ୍ କେମିତି ବନାଇ ଦେଇଛନ୍ତି ଆଜ୍ଞା ସେଟା ଯିଏ ମୋର ସେ ସାର୍ଟିଫିକେଟ୍ ବନାଇଛେ ତାକୁ ଏବେ ଧରାଯାଉ ଗୋପାଳ ତୁମେ ମାଗି ନେଇଛି ଲୋନ୍ କରିଦେବି ବୋଲି ପଇସା କହିବା ପାଇଁ ଆଧାର କାର୍ଡ଼ ଲେବର କାର୍ଡ଼ କ'ଣ କ'ଣ ମାଗି ନେଲା ଏବେ ରାୟଗଡ଼ାରେ ଅଛି ଏବେ ମରିଯାଇଛି ବୋଲି କହୁଛନ୍ତି ଲୋକ ଦେଖୁଛନ୍ତି ପୋଷାକ ହେବା ପାଇଁ ସିଏ ମୋର ବାବା ତ ବଞ୍ଚୁଛି କେବଳ ଖଗପତି ପାଇକ କିମ୍ବା ଦେବଗୌଡ଼ ନୁହନ୍ତି ନବରଙ୍ଗପୁର ବ୍ଲକର ଦେଉଳା ଡଙ୍ଗରିଗୁଡ଼ା ବାସନୀ ଓ ଦେଓତରା ଗ୍ରାମର 8 ଜଣ ନିର୍ମାଣ ଶ୍ରମିକଙ୍କୁ ମୃତ ଦର୍ଶାଇ ମୁଣ୍ଡ ପିଛା 2,05,000 ଟଙ୍କା ଲେଖାଏଁ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ଲାଗି ଷଡ଼ଯନ୍ତ୍ର କରିଥିଲେ ଦଲାଲ ଶ୍ରମିକଙ୍କୁ 50,000 ଟଙ୍କା ଋଣ କରାଇଦେବା ଲୋଭ ଦେଖାଇ ସେମାନଙ୍କଠାରୁ ଆଧାର କାର୍ଡ଼ ବ୍ୟାଙ୍କ ପାସ୍ବୁକ୍ ଲେବର କାର୍ଡ଼ ଓ ଫଟୋ ସଂଗ୍ରହ କରିଥିଲେ ପରେ ଅସାଧୁ ଉପାୟରେ ଶ୍ରମ ବିଭାଗ ଅଧିକାରୀଙ୍କୁ ହାତ କରି ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଯୋଗାଡ଼ କରିଥିଲେ ଏହାପରେ ମୃତ୍ୟୁକାଳୀନ ସହାୟତା ରାଶି ପାଇ ଜିଲ୍ଲା ଶ୍ରମ ବିଭାଗରେ ଆବେଦନ କରିଥିଲେ ଆଶ୍ଚର୍ଯ୍ୟର କଥା ଜିଲ୍ଲା ଶ୍ରମ ଅଧିକାରୀ ବିନା ତଦନ୍ତରେ ଶ୍ରମିକଙ୍କ ନାଁରେ ମୃତ୍ୟୁକାଳୀନ ସହାୟତା ରାଶିକୁ ମଞ୍ଜୁରୀ ଦେଇଥିଲେ ଆମର ସାର୍ଟିଫିକେଟ୍ ଆଧାର କାର୍ଡ଼ ସବୁ ମାଗି ନେଲା ଆଜ୍ଞା ଋଣ 50,000 କରିଦେବି ବୋଲିଲା ଆଉ ସେ ଡଙ୍ଗରିଗୁଡ଼ା ଗୋପାଳ ତନ୍ତି ମୁଇଁ ନଥିଲି ଘରେ ଋଣ 50,000 ତୁମକୁ ଦେବି ବୋଲିଲା ଆରେ ମାଗି ନେଲା ଆମ ମାଇକି ନଟେଇ କରି ଆମର ଆଧାର କାର୍ଡ଼ ବଟ ପଟ ଦେଲୁ ସେ ଆମକୁ ଏମିତି କରିଛି ଆଜ୍ଞା ସେ ଦଣ୍ଡ ପାଉ ତାକୁ ଥାନା ପାନାରେ ମିଶି ନେଉନ୍ତୁ ଆଜ୍ଞା ସେ ଆଜ୍ଞା ଆମର ମୃତ୍ୟୁ ସାର୍ଟିଫିକେଟ୍ ସବୁ କରିଦେଇକରି ତୁମକୁ ଋଣ କରିଦେବି ବୋଲିଲା ଆରେ ଏବେ ମରିଗଲା ପଇସା ପତ୍ର ସବୁ ଏମିତି ଆଇଲା ଅଛି ଆଜ୍ଞା ଷଡ଼ଯନ୍ତ୍ରରେ ଦଲାଲଙ୍କ ସହ ସାମିଲ ଅଛନ୍ତି ଶ୍ରମ ବିଭାଗ ଅଧିକାରୀ ଶ୍ରମିକଙ୍କଠାରୁ କାଗଜପତ୍ର ସଂଗ୍ରହ କରିଥିବା ଡଙ୍ଗରିଗୁଡ଼ା ଗାଁର ଗୋପାଳ ତନ୍ତି ଏହା କହିଛନ୍ତି ଦସ୍ତାବିଜ ସଂଗ୍ରହ କରି ସେ ତାରାଗାର ପଦ୍ମନ ହରିଜନ ଓ ରଞ୍ଜିତା ହରିଜନଙ୍କୁ ଦେଇଥିଲେ ଶ୍ରମ ବିଭାଗ ଅଧିକାରୀଙ୍କ ସହ ମିଶି ସେ 2 ଜଣ ଏପରି ଜାଲିଆତି କରିଥିବା କହିଛନ୍ତି ଗୋପାଳ ପକୁନାଗୁଡ଼ାର ରଞ୍ଜିତା ହରିଜନ ଆଉ ତାରାଗାଁର ପଦ୍ମନ ହରିଜନ ମୋତେ ଡକୁମେଣ୍ଟ କଲେ ଶୁଣିକି କେତେଜଣ ଦିଅ ଆଉ ଲୋନ୍ ମିଳିଲେ ରଖିଲ ବୋଲିକି ମୋତେ ମାଗିକି ନେଲେ ଆଉ ସେଠୁ ସେମାନେ କ'ଣ କ'ଣ କରୁଛନ୍ତି ଜିସ୍ କରୁଛନ୍ତି ମୋତେ କିଛି ଜାଣିନି ମୋର ଭୁଲ ହେବାଟା ବୋଲେ ଡକୁମେଣ୍ଟ ମାଗବାଟା ମୋର ଭୁଲ ହେଇଯାଇଛି ଆଉ ମୋତେ ଜଣା ନାହିଁ ମୁଇଁ ସେଇଟା ମାଗିନାହିଁ ମୁଁ ଜାଣିନାହିଁ ଯା ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇକି ତାଙ୍କେ କଥାବାର୍ତ୍ତା ହେଇଥିଲି ତାଙ୍କ ଲେବର ଅଫିସକୁ ନବରଙ୍ଗପୁର ଲେବର ଅଫିସକୁ ଲୋନ୍ ହେବ ମିଳି କହିକି ମାଗିକି ନେଲେ ଚଞ୍ଚକତା କରି ସରକାରୀ ଅର୍ଥ ହଡ଼ପ ଘଟଣାକୁ ସ୍ୱୀକାର କରିଛନ୍ତି ନବରଙ୍ଗପୁର ମଣ୍ଡଳ ଶ୍ରମ ଆୟୁକ୍ତ ଅଭିଯୋଗ ଆସିବା ପରେ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିବା ସେ କହିଛନ୍ତି ଆମକୁ ଲୋନ୍ ପାଇଁ ବୋଲିକିରି ଆମର ଡକୁମେଣ୍ଟ ଗୁଡ଼ାକ ନେଲେ ଆଜ୍ଞା ନେଇକି 50,000 ଟଙ୍କା ଲୋନ୍ ମିଳିବ ବୋଲିକି କହିଲେ ତାଙ୍କେ ହେଲେ ଆମର ଡେଥ୍ ସାର୍ଟିଫିକେଟ୍ ନେଗେନାର ସାର୍ଟିଫିକେଟ୍ ସବୁ ବାହାର କରିଦେଇକିରି ତାଙ୍କେ ଇଏ କରୁଛନ୍ତି ଆମେ ତ ମରିନୁ ନା ବଞ୍ଚିଲା ଲୋକ ଆମକୁ ମରିଲା ବେଳିକିରି ଇଏ କରିକିରି ପଇସା ଉଠେଇବା ଖାଇବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ ଆମର ଗାଁରେ ଜଣେ ରହିଥିଲେ ଆଜ୍ଞା ତା ସିଏ ବି କାହାକୁ ଦେଇଛି କି ମୁଁ ବି ଜାଣିନି ଗୋପାଳ ତନ୍ତି ବୋଲିକିରି ସିଏ ଅଛି ଆମେ ଆଉ କ'ଣ କହିବୁ ଆଜ୍ଞା ଆମର ଯେଉଁଟା ଅଛି ଆଧାର କାର୍ଡ଼ ପାସ୍ବୁକ୍ ସେଇଟା ତ ଆମର ଚାଲୁ ଆମେ ତ ମରିନୁ ନା ବଞ୍ଚିକି ଅଛୁ ଏ ଘଟଣାରେ ସମ୍ପୃକ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ବିନା ଯାଞ୍ଚରେ କିପରି ଅଧିକାରୀ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ମଞ୍ଜୁରୀ କରିଥିଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି
এথিরে আউ কার সম্পৃক্তি রইছি তা সামনাকু আনিবাকু উচ্চস্তরীয় তদন্ত করিব কি শ্রম বিভাগ। কেবল নবরঙ্গপুর জিলা না সারা রাজ্যরে এপরি চঞ্চকতা চালিছি তার করাযিব কি যাঞ্চ। নবরঙ্গপুর ক্যামেরা পর্সন বিকাশ সুমিত কুমার ঘণ্টঙ্ক রিপোর্ট অর্গস নিউজ।